ମୋତେ ଅର୍ଡ଼ର ଆସିଛି ଯେ ସ୍କୁଲ ପରିଚାଳନା କରିବା ପାଇଁ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ବି କରିବା ପାଇଁ ଆପଣ ମୋତେ ଚାବିଟି ଦେଲେ ମୁଁ ଭିତରକୁ ଯାଇ ଯେତିକି ପିଲା ଅଛନ୍ତି ତାଙ୍କୁ ମଧ୍ୟାହ୍ନ ଭୋଜନ ପରିଚାଳନା କରିବି। ତ ବହୁତ ଡେରି ହେଲାଣି, ମୋତେ ଚାବି ଦିଅନ୍ତୁ, ମୁଁ ସାଙ୍ଗରେ ରିଲିଫ୍ ଅର୍ଡ଼ର ବି ନେଇକି ଆସିଛି। ହଉ ଠିକ୍ ଅଛି ଦିଦି, ଆମର ତ ଆପଣ କେତେଟା ଦିଦି ଆସିଛନ୍ତି ଜଣେ ଦିଦି ଜଣେ ଦିଦି କେମିତି ଆମେ ପାଞ୍ଚଟା ଶ୍ରେଣୀ ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟା ଶ୍ରେଣୀର ଛୁଆଙ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରିବେନି। ଦ୍ୱିତୀୟ କଥା ହେଉଛି ଆମର ହେଉଛି ପିଲା ଛୋଟ ଛୋଟ ଛୁଆ, ସିଏ କିଏ ପରିସ୍ରା ଯିବ କିଏ ବି ଭଲ ମନ୍ଦ କରିବ ଆପଣ ସମ୍ଭାଳି ପାରିବେନି। ଆଉ ତାପରେ MDM ଯେଉଁଟା କହୁଛନ୍ତି, MDM ଆମର ମଧ୍ୟାହ୍ନ ଭୋଜନ କେମିତି କ'ଣ କରାଯିବ ସେମିତି ଆପଣ ବି କୋଡ଼ିନେଟ୍ କରିପାରିବେ ନାହିଁ ବୋଲି ଆମର ବିଶ୍ୱାସ। ତେଣୁକରି ଆମେ ହେଉଛି ଗେଟ୍ ଚାବି କେମିତି ଦେବୁ ଆଉ ଦେଇପାରିବୁ ନାହୁଁ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଆମ ପ୍ରଥମରୁ ଯେଉଁ ଥିଲେ ଆମର ପରମାନେଣ୍ଟ ଦିଦି କି ଆମ ଷ୍ଟାଫ୍ ଯେଉଁ ଥିଲେ ସେମାନେ ଆସିନି, ତାଙ୍କୁ ଆମେ ଚାବି ଦେବୁ କି ହ୍ୟାଣ୍ଡ ଓଭର କରିବୁ ଏହା ଆମେ ଚାହୁଁଛୁ। ଆମର ଯେତିକି ସବୁ ଆମର ଗାର୍ଡିଆନ୍ ସବୁ ଗୋଟେ ମାସ କେମିତି ଆମ ଛୋଟ ଛୋଟ ଛୁଆ ସମ୍ଭାଳି ପାରିବନି, ତାପରେ ଚାରି ଫୁଟ ଗୋଡ଼ିଆ ପୋଖରୀ ନାଳ ଦୁନିଆ ଟେନସନ ନେଇପାରିବନି ତମେ। ଆମକୁ ଅର୍ଡ଼ର ଆସିଛି ଯେ ଯାହା ବି ହେଲେ ଚାବି ଖୋଲିକି ଏସବୁ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ସେଟା ସମ୍ଭବ ନୁହେଁ, ଆମେ ଦେଇପାରିବୁନି ଚାବି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆମର ଯେଉଁ ପରମାନେଣ୍ଟ ଶିକ୍ଷକ ଓ ଶିକ୍ଷୟତ୍ରୀଙ୍କର ସେପର୍ଯ୍ୟନ୍ତ ଆମେ ବନ୍ଦ କରି ରଖିବୁ, ଆମେ ପିଲାଙ୍କୁ ଛାଡ଼ିବୁ ନାହିଁ। ଆପଣ ଇଏ କରିପାରିବେ ଏକଲା କେମିତି ବନ୍ଦ କରିବୁ ବୁଝିଲେ? ଆପଣ ତାହେଲେ ଗେଟ୍ ଖୋଲିବେ ନାହିଁ? ନା, ଆମେ ଗେଟ୍ ଖୋଲିବୁ କେମିତି? ଆପଣ ଏକଲା କେମିତି ହ୍ୟାଣ୍ଡେଲ୍ କରିବେ? ଆମର ବିଶ୍ୱାସ ହେଉନି ଆମ ଛୁଆର ଭଲ ମନ୍ଦ ଆପଣ ଲେଖିକି ଦେବେ? ପିଲାଙ୍କୁ ନେଇକି ତମେ ଚଳେଇ ପାରିବନି, ପାଞ୍ଚଟା ସାର ରହିକି ଚଳେଇ ପାରୁନଥିଲ, ତମେ ଏକା ନେଇକି ଚଳେଇ ପାରିବ? ଏ ହେଉଛି ଆମର ପ୍ରତିକ୍ରିୟା। ମା ମାନେ ଚାହାନ୍ତିନି, ପିଲାମାନେ ମୂର୍ଖ ହେବାକୁ ଚାହାନ୍ତି ନା? ଏଇ ଆପଣଙ୍କର ତ ଯେଉଁ ହେଇଛି ସେପଟେ ଲାଇନ କରୁଛନ୍ତି ତାଙ୍କ ଷ୍ଟ୍ରାଇକ୍ ଇଏ ନ ହେଇଛି, ଆମର ପରମାନେଣ୍ଟ ଟିଚର ଯେଉଁମାନେ ଥିଲେ ସେମାନେ ଆସିନେ ଆମେ ଚାବି ଦେବୁ, ଆମ ଛୁଆଙ୍କୁ ପାଠ ଯେମିତି ପଢ଼ାଉଥିଲେ ଏମିତି ପଢ଼େଇବେ, ଏହା ଆମର ଗୁହାରି ଆପଣଙ୍କ ପାଖରେ। ଅପେକ୍ଷା କରୁଛି ଆଉ ଏଇଠି, ମୋତେ ଯେହେତୁ ରୁଲ୍ ଆସିଛି ମୁଁ 10:40 ଏଇଠି ଅପେକ୍ଷା କରିବି ଆଉ। ହଁ, ଆପଣଙ୍କ ଇଚ୍ଛା ଆପଣ ରହିବେ, ଗେଟ୍ ତ ଖୋଲା ହେବନି, ଗେଟ୍ ତ ଆମେ ଚାବି ପକେଇ ଆପଣ ଆପଣ ଡ୍ୟୁଟି ଆପଣ କରିବେ ଆଉ, ଗେଟ୍ ଚାବି ଆମେ ଦେବୁନି। ଗେଟ୍ ଚାବି ସିନା ଦେନେ ତମେ କୋଉଠି ବସିବ? ଭଲ ମନ୍ଦ ଆମର କିଛି ହବ ଚୋରି ନାରି ହବ ତାପରେ ଲେଖିକି ଦିଅନ୍ତି ଯେ ଆମେ ଦେବୁ। ଅଫିସର କିଛି ଭଲ ମନ୍ଦ ଚୋରି ହେଇଯିବ କରିବ, ଆପଣ ଗୋଟିଏ ଷ୍ଟାଫ୍ ଛୁଆ ପିଲା ଯେଉଁ ବି ଆସିବେ କୁଆଡ଼େ କ'ଣ କରିବ? ଆପଣ ବି ଘରେ।